ସୁପ୍ରଭାତ ପିଲାମାନେ। ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ଭୂଗୋଳ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବିଷୟର ଭୂଗୋଲକ ଅର୍ଥାତ୍ ଅକ୍ଷାଂଶ ଦ୍ରାଘିମାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଦିଅ। କ, ପୃଥିବୀର କେତୋଟି ତାପମଣ୍ଡଳ ଅଛି ଏବଂ ସେଗୁଡ଼ିକର ନାମ କ'ଣ? ଉତ୍ତର ହେଉଛି ବିଟ୍ 1, ପୃଥିବୀରେ ତିନି ଗୋଟି ତାପମଣ୍ଡଳ ଅଛି। ବିଟ୍ 2, ସେଗୁଡ଼ିକର ନାମ ହେଲା ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ ଓ ହିମମଣ୍ଡଳ। ଖ, ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? ଉତ୍ତର ହେଉଛି ବିଟ୍ 1, ହିମମଣ୍ଡଳ ଉଭୟ ଗୋଲାର୍ଦ୍ଧରେ ମେରୁବୃତ୍ତ ଏବଂ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଏଠାରେ ସୂର୍ଯ୍ୟ ଦିଗ୍ବଳୟଠାରେ ଦେଖାଯାଆନ୍ତି ଏବଂ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଅତି ତୀକ୍ଷ୍ଣ ଭାବରେ ପଡ଼ିଥାଏ। ବିଟ୍ 2, ଫଳରେ ଏହି ଅଞ୍ଚଳଦ୍ୱୟ କମ୍ ସୂର୍ଯ୍ୟତାପ ଓ ସୂର୍ଯ୍ୟାଲୋକ ପାଇଥାଏ ଏବଂ ସର୍ବଦା ବରଫାଚ୍ଛନ୍ନ ରହିଥାଏ। ତେଣୁ ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ ହୋଇଥାଏ। ଗ ନମ୍ବର ପ୍ରଶ୍ନ, ସମାକ୍ଷ ରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ବୁଝ? ଉତ୍ତର, ଗ୍ଲୋବ୍ ଉପରେ କେତେକ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ଭାବରେ ଅଙ୍କିତ ହୋଇଛି। ଏଗୁଡ଼ିକୁ ସମାକ୍ଷ ରେଖା କୁହାଯାଏ। ଗ୍ଲୋବ୍ ଉପରେ କିଛି ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। ଏଗୁଡ଼ିକୁ ଦ୍ରାଘିମା ରେଖା ବା ମଧ୍ୟଦିନ ରେଖା କୁହାଯାଏ। ଘ ନମ୍ବର ପ୍ରଶ୍ନ, ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହୋଇଥାଏ? ଉତ୍ତର ହେଉଛି ଗ୍ରୀନିଚ୍ ସମୟ ହେଉଛି ଇଂଲଣ୍ଡର ପ୍ରମାଣ ସମୟ। ଆମ ଦେଶର ପ୍ରମାଣ ଦ୍ରାଘିମା ହେଉଛି 82 ଡିଗ୍ରୀ 30 ମିନିଟ୍ ପୂର୍ବ, ଅର୍ଥାତ୍ ମୂଳ ଦ୍ରାଘିମାଠାରୁ 82 ଡିଗ୍ରୀ 30 ମିନିଟ୍ ପୂର୍ବ। 1 ଡିଗ୍ରୀ ଦ୍ରାଘିମା ବ୍ୟବଧାନକୁ 4 ମିନିଟ୍ ହିସାବରେ ଆମ ସମୟ ଗ୍ରୀନିଚ୍ ବା ଇଂଲଣ୍ଡଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ ହୋଇଥାଏ। ତେଣୁ ଲଣ୍ଡନରେ ଦିନ 12 ଘଣ୍ଟା ସମୟ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟ ହୋଇଥାଏ। 2 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କ, ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? ଅପସନ୍ ଗୁଡ଼ିକ ହେଲା କ 90 ଡିଗ୍ରୀ, ଖ 0 ଡିଗ୍ରୀ, ଗ 60 ଡିଗ୍ରୀ, ଘ 180 ଡିଗ୍ରୀ। ଠିକ୍ ଉତ୍ତରଟି ହେଉଛି ଖ 0 ଡିଗ୍ରୀ। ଘ ନମ୍ବର ପ୍ରଶ୍ନ, ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଠି ଅଛି? ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଠି ଅଛି? କ କର୍କଟ କ୍ରାନ୍ତି, ଖ ବିଷୁବ ରେଖା, ଗ ମକର କ୍ରାନ୍ତି, ଘ କୁମେରୁ ବୃତ୍ତ। ୟା ଭିତରୁ ସଠିକ୍ ଉତ୍ତରଟି ହେଉଛି ବିଷୁବ ରେଖା। ଗ ନମ୍ବର ପ୍ରଶ୍ନ, ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଛି? ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଛି? ଅପସନ୍ ଗୁଡ଼ିକ ହେଲା କ 360, ଖ 180, ଗ 90, ଘ 240। ସଠିକ୍ ଉତ୍ତର ହେଉଛି କ 360। ଘ ନମ୍ବର ପ୍ରଶ୍ନ, କୁମେରୁ ବୃତ୍ତ ଅବସ୍ଥିତି। କୁମେରୁ ବୃତ୍ତର ଅବସ୍ଥିତି। ଅପସନ୍ ଗୁଡ଼ିକ ହେଲା କ ଉତ୍ତର ଗୋଲାର୍ଦ୍ଧ, ଖ ଦକ୍ଷିଣ ଗୋଲାର୍ଦ୍ଧ, ଗ ପୂର୍ବ ଗୋଲାର୍ଦ୍ଧ, ଘ ପଶ୍ଚିମ ଗୋଲାର୍ଦ୍ଧ। ସଠିକ୍ ଉତ୍ତର ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। 3 ନମ୍ବର ପ୍ରଶ୍ନ, ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ ସାତଟି ସମାକ୍ଷ ରେଖା ଦର୍ଶାଅ। ଉତ୍ତର ହେବ 1ରେ 0 ଡିଗ୍ରୀ ଅକ୍ଷାଂଶ, 2ରେ 23.5 ଡିଗ୍ରୀ ଉତ୍ତର ଦକ୍ଷିଣ ଅକ୍ଷାଂଶ, 3ରେ 66.5 ଡିଗ୍ରୀ ଉତ୍ତର ଦକ୍ଷିଣ ଅକ୍ଷାଂଶ, 4ରେ 90 ଡିଗ୍ରୀ ଉତ୍ତର ଦକ୍ଷିଣ ଅକ୍ଷାଂଶ। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।